ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ, ଫର ହ୍ୱିଚ୍ ଭାଲ୍ୟୁ ଅଫ୍ ପି ଦ ପେୟାର ଅଫ୍ ଇକ୍ୱେସନ୍ସ ଫୋର୍ ଏକ୍ସ ପ୍ଲସ୍ ଥ୍ରୀ ୱାଇ ପ୍ଲସ୍ ଏଇଟ୍ ଇକ୍ୱାଲ୍ ଟୁ ଜିରୋ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ୱାନ୍ ଇକ୍ୱାଲ୍ ଟୁ ଜିରୋ ହାଜ୍ ନଟ୍ ୟୁନିକ୍ ସଲ୍ୟୁସନ୍ସ? ନଟ୍ ୟୁନିକ୍ ସଲ୍ୟୁସନ୍ ଅର୍ଥାତ୍ ଏ ୱାନ୍ ବାଇ ଏ ଟୁ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ। ତ ଇକ୍ୱେସନ୍ କେମିତି ଥାଏ? ଇକ୍ୱେସନ୍ ଜେନେରାଲ ଥାଏ ଏ ଏକ୍ସ ପ୍ଲସ୍ ବି ୱାଇ ପ୍ଲସ୍ ସି ଇକ୍ୱାଲ୍ ଟୁ ଜିରୋ। ତ ଏଠି ଏ ବା ଏ ୱାନ୍, ଏଠି ଆମେ ଯେହେତୁ ଦୁଇଟା ଇକ୍ୱେସନ୍ ଅଛି, ତ ଆମେ ଦୁଇ ପ୍ରକାର ନେବା, ଅର୍ଥାତ୍ ଏ ୱାନ୍ ଏକ୍ସ ପ୍ଲସ୍ ବି ୱାନ୍ ଆଇ ପ୍ଲସ୍ ସି ୱାନ୍ ଇକ୍ୱାଲ୍ ଟୁ ଜିରୋ। ତେଣୁ ଏଠି ଏ ୱାନ୍ ହେଉଛି ଫୋର୍, ବି ୱାନ୍ ହେଉଛି ପି, ସି ୱାନ୍ ହେଉଛି ଏଇଟ୍। ସେଭଳି ଦ୍ୱିତୀୟ ଇକ୍ୱେସନ୍ରେ ଏ ଟୁ ହେଉଛି ୱାନ୍, ବି ଟୁ ହେଉଛି ୱାନ୍ ଏବଂ ସି ଟୁ ହେଉଛି ୱାନ୍। ଯଦି ସେଭଳିଆ ଦେଖିବା ତାହେଲେ ଏ ୱାନ୍ ବାଇ ଟୁ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ, ତାହେଲେ ଏ ୱାନ୍ ହେଉଛି ଫୋର୍, ତେଣୁ ଫୋର୍ ବାଇ ୱାନ୍ ଇକ୍ୱାଲ୍ ଟୁ ପି ବାଇ ୱାନ୍, ତେଣୁ ପି ଇକ୍ୱାଲ୍ ଟୁ ଫୋର୍, ତେଣୁ ସଠିକ ଉତ୍ତର ହେଉଛି ଚାରି। ଦ ଡିସ୍କ୍ରିମିନାଣ୍ଟ ଅଫ୍ ଦ ଇକ୍ୱେସନ୍ ଟୁ ଏକ୍ସ ସ୍କୋୟାର ମାଇନସ୍ ଫୋର୍ ଏକ୍ସ ପ୍ଲସ୍ ଥ୍ରୀ ଇକ୍ୱାଲ୍ ଟୁ ଜିରୋ ଇଜ୍ ଡ୍ୟାସ୍। ଇକ୍ୱେସନ୍ ଥାଏ ଏ ଏକ୍ସ ସ୍କୋୟାର ପ୍ଲସ୍ ବି ଏକ୍ସ ପ୍ଲସ୍ ସି ଇକ୍ୱାଲ୍ ଟୁ ଜିରୋ। ଡିସ୍କ୍ରିମିନାଣ୍ଟ ଅର୍ଥ ଡି, ଡି ର ଭାଲ୍ୟୁ ଡି ଇକ୍ୱାଲ୍ ଟୁ ବି ସ୍କୋୟାର ମାଇନସ୍ ଫୋର୍ ଅଛି, ଏଇଟା ଅଛି ଫର୍ମୁଲା। ତ ସେ ଅନୁଯାୟୀ ବି ଏଠି ହେଉଛି ମାଇନସ୍ ଫୋର୍, ଏ ହେଉଛି ଦୁଇ, ସି ହେଉଛି ତିନି, ଫର୍ମୁଲାରେ ପକାଇଲେ ଆନ୍ସର୍ ହେଉଛି ମାଇନସ୍ ଏଇଟ୍। 53 ଆନ୍ସର୍ ହେଉଛି ନମ୍ବର୍ ଏ, 54। ଇନ୍ ଦ ଏପି, ଏପି ଅର୍ଥ ଆରିଥମେଟିକ୍ ପ୍ରୋଗ୍ରେସନ୍, ଦ ଫିଫ୍ଥ ଆଣ୍ଡ ଏଇଥ୍ ଟର୍ମସ୍ ଆର୍ 11 ଆଣ୍ଡ 17 ରେସ୍ପେକ୍ଟିଭ୍ଲି, ଦ ଫିଫ୍ଟିନ୍ ଟର୍ମ କେତେ? ତାହେଲେ ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଫର୍ମୁଲା ହେଉଛି ଟିଏନ୍, ଟିଏନ୍ ହେଉଛି ଏନ୍ଥ ନମ୍ବର୍ ଟର୍ମ, ତ ଫର୍ମୁଲା ହେଉଛି ଟିଏନ୍ ଇକ୍ୱାଲ୍ ଟୁ ଏ ପ୍ଲସ୍ ଏନ୍ ମାଇନସ୍ ୱାନ୍ ଇଣ୍ଟୁ ଡି। ଏ ହେଉଛି ଫାର୍ଷ୍ଟ ଟର୍ମ, ଡି ହେଉଛି କମନ୍ ଡିଫରେନ୍ସ, ଏନ୍ ହେଉଛି ନମ୍ବର୍ ଅଫ୍ ଟର୍ମସ୍। ତେଣୁ ଦେଇଛି ଫିଫ୍ଥ ଟର୍ମ ହେଉଛି 11, ଅର୍ଥାତ୍ ଟି ଫାଇଭ୍ ଇକ୍ୱାଲ୍ ଟୁ ଏ ପ୍ଲସ୍ ଏନ୍ ଜାଗାରେ 5 ପକାଇଲେ ଆମେ ଯେହେତୁ ଫିଫ୍ଥ ଟର୍ମ, ତେଣୁ ଏ ପ୍ଲସ୍ 5 ମାଇନସ୍ ୱାନ୍ ଇଣ୍ଟୁ ଡି, ବା ଟି ଫାଇଭ୍ ଇକ୍ୱାଲ୍ ଟୁ ଏ ପ୍ଲସ୍ ଫୋର୍ ଡି। ଟି ଫାଇଭ୍ର ଭାଲ୍ୟୁ କେତେ ଦେଇଛି ନା 11, ତେଣୁ 11 ଇକ୍ୱାଲ୍ ଟୁ ଏ ପ୍ଲସ୍ ଫୋର୍ ଡି। ଠିକ୍ ସେହିଭଳି ଟି ଏଇଟ୍ର ଭାଲ୍ୟୁ ଦେଇଛି 17, ତେଣୁ 17 ଇକ୍ୱାଲ୍ ଟୁ ଏ ପ୍ଲସ୍ 70। ଏ ଦୁଇଟା ଇକ୍ୱେସନ୍ ସଲ୍ଭ କଲେ ଡି ଭାଲ୍ୟୁ ବାହାରିଲା 2, ଏର ଭାଲ୍ୟୁ ସେଠି ପକେଇଲେ ବାହାରିଲା 3। ଯଦି ଆମେ ପଚାରୁଛି 15 ଟର୍ମ କେତେ, 15 ଟର୍ମ ଅର୍ଥାତ୍ ଟି 15, ତେଣୁ ଟି 15 ଇକ୍ୱାଲ୍ ଟୁ ଏ ପ୍ଲସ୍ 15 ମାଇନସ୍ ୱାନ୍ ଇଣ୍ଟୁ ଡି, ଏ ଭାଲ୍ୟୁ 3 ବାହାରିଛି ଅଲରେଡି, ଡିର ଭାଲ୍ୟୁ 2 ବାହାରିଛି, ଏନ୍ ଜାଗାରେ 15 ପକେଇଲେ ସଲ୍ଭ କଲେ ଉତ୍ତର ବାହାରିଲା 31। ହୁଇଚ୍ ଅଫ୍ ଦ ଫଲୋଇଙ୍ଗ୍ ଆର୍ ଇନ୍ ଏପି, ଆରିଥମେଟିକ୍ ପ୍ରୋଗ୍ରେସନ୍? ଏପିରେ କ'ଣ ହୁଏ ନା, ଡିଫରେନ୍ସ ଯେଉଁ ଥାଏ ଦୁଇଟା ଟର୍ମ ଭିତରେ ସବୁ ସମାନ ଥାଏ। ତେଣୁ ଆମେ ପ୍ରଥମ ଇକ୍ୱେସନ୍ଟେ ନେବା, ଯେଉଁ ଲେଖାଯାଇଛି 1/√3 ପ୍ଲସ୍ √3 ପ୍ଲସ୍ 5/√3, ତା'ମାନେ ଏଇ ଦୁଇ ଦିନ ଭିତରେ ଗ୍ୟାପ୍ ସମାନ ରହିଥିବା ଦରକାର। ତ √3 ମାଇନସ୍ 1/√3 ଭାଲ୍ୟୁ ଆସିଲା କେତେ, 2/√3। ଠିକ୍ ସେହିଭଳି 5/√3 ମାଇନସ୍ √3, ଏଠି ମଧ୍ୟ ଭାଲ୍ୟୁ ଆସିଲା 2/√3, ସମାନ ରହିଛି, ତେଣୁ ସଠିକ ଉତ୍ତର ହେଉଛି ଅପସନ୍ ଏ। 56, ଦ ସମ୍ ଅଫ୍ ଥ୍ରୀ ନମ୍ବର୍ସ ଇନ୍ ଏପି ଇଜ୍ 36 ଆଣ୍ଡ ଦ ପ୍ରଡକ୍ଟ ଇଜ୍ 1140, ଦେନ୍ ୱାନ୍ ଅଫ୍ ଦ ନମ୍ବର୍ ଇଜ୍ ଡ୍ୟାସ୍। ତ ଏପିରେ ଯାହାକୁ ମୁଁ କହିଲି ଅଲରେଡ଼ି, ଡିଫରେନ୍ସ ସମାନ ଥାଏ, ତେଣୁ ଗୋଟେ ନମ୍ବର ଯଦି ଆମେ ନେଲା ଏ, ଆମେ ନେଲେ ଏ ମାଇନସ୍ ଡି, ତା ନେକ୍ସଟ ନମ୍ବର କେତେ ରହିବ, ଏ ମାଇନସ୍ ଡି ପ୍ଲସ୍ ଡି ଅର୍ଥାତ୍ ଏ, ତାପରେ ନମ୍ବର ହେବ ଏ ପ୍ଲସ୍ ଡି, ତାପରେ ହେବ ଏ ପ୍ଲସ୍ ଟୁ ଡି, ଏଭଳି ରହିବ। ତେଣୁ ତିନିଟା ନମ୍ବର ଆମେ ନେଲେ ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି, ଦେଇଛି ତିନି ଜଣଙ୍କ ସମଷ୍ଟି କେତେ ନା 36, ତେଣୁ ତିନି ଜଣ ସମଷ୍ଟି 36, ତାହେଲେ ଏ ଭାଲ୍ୟୁ ବାହାରି ପଡ଼ିଲା ସେଠୁ 12। ଠିକ୍ ସେଇଭଳି ଦେଇଛି ଯେ ତାହେଲେ ଆମେ ଭାଲ୍ୟୁ ଏଠୁ ଯେଉଁ ମଲ୍ଟିପ୍ଲିକେସନ୍ ଦେଇଛି, ତା ଭାଲ୍ୟୁ ଦେଇଛି 1140, ଅର୍ଥାତ୍ ଏ ଇଣ୍ଟୁ ଏ ମାଇନସ୍ ଡି ଇଣ୍ଟୁ ଏ ପ୍ଲସ୍ ଡି ଇକ୍ୱାଲ୍ 1140, ବା ଏ ପ୍ଲସ୍ ବି ଇଣ୍ଟୁ ଏ ମାଇନସ୍ ଡି ଫର୍ମୁଲା କେତେ, ଏ ସ୍କୋୟାର ମାଇନସ୍ ବି ସ୍କୋୟାର, ତେଣୁ ଏ ଇଣ୍ଟୁ ଏ ସ୍କୋୟାର ମାଇନସ୍ ଡି ସ୍କୋୟାର ଇକ୍ୱାଲ୍ ଟୁ 1140। ସଲ୍ଭ କଲେ ଡିର ଭାଲ୍ୟୁ ବାହାରିଲା 7। ତାପରେ ଆମେ ତିନିଟା ଟର୍ମ ପକେଇପାରିଲେ, ଏର ଭାଲ୍ୟୁ ଅଲରେଡ଼ି ବାହାରିଲା ଆମର 12 ବାହାରିଲା, ଆଉ ଗୋଟେ ଟର୍ମ ହେଉଛି ଏ ମାଇନସ୍ ଡି ଅର୍ଥାତ୍ 12 ମାଇନସ୍ 7 ଇକ୍ୱାଲ୍ ଟୁ 5, ଆଉ ଗୋଟେ ଟର୍ମ ହେଉଛି ଏ ପ୍ଲସ୍ ଡି ଅର୍ଥାତ୍ 12 ମିଶାଣ 7 ଇକ୍ୱାଲ୍ ଟୁ 19। ନେକ୍ସଟ, ଫାଇଣ୍ଡ ଦ ସମ୍ ଅଫ୍ ଫାର୍ଷ୍ଟ 11 ଟର୍ମସ୍ ଅଫ୍ ଆନ୍ ଆରିଥମେଟିକ୍ ପ୍ରୋଗ୍ରେସନ୍ ଅଫ୍ ହ୍ୱିଚ୍ ଦ ସିକ୍ସ ଟର୍ମ ଇଜ୍ 45। ତ ଆମକୁ ଷଷ୍ଠ ଟର୍ମ ଦେଇଛି 45, ଅର୍ଥାତ୍ ଟି ସିକ୍ସ ଇକ୍ୱାଲ୍ 45। ଅଲରେଡ଼ି ମୁଁ ଫର୍ମୁଲା କହିଛି ଏ ପ୍ଲସ୍ ଏନ୍ ମାଇନସ୍ ୱାନ୍ ଇଣ୍ଟୁ ଡି ଇକ୍ୱାଲ୍ 45, ସେଠୁ ଆମେ ଇକ୍ୱେସନ୍ ବାହାରିଲା ଯେ ଏ ପ୍ଲସ୍ 5 ଡି ଇକ୍ୱାଲ୍ ଟୁ 45। ସମଷ୍ଟି କେତେ ଦେଇଛି ଆମେ ଜାଣିଛୁ, ସମଷ୍ଟି ବା ସମ୍ ଅଫ୍ ଏନ୍ ଟର୍ମସ୍ ଫର୍ମୁଲା ରହିଛି ଏସ୍ ଏନ୍ ଇକ୍ୱାଲ୍ ଟୁ ଏନ୍ ବାଇ ଟୁ ଇଣ୍ଟୁ 2a ପ୍ଲସ୍ ଏନ୍ ମାଇନସ୍ ୱାନ୍ ଇଣ୍ଟୁ ଡି। ଏନ୍ ଜାଗାରେ ଆମେ ପକେଇଲେ କେତେ, 11 ଯେହେତୁ ଦେଇଛି 11 ଟର୍ମ, ତେଣୁ ଏନ୍ ଜାଗାରେ 11 ପଡ଼ିଲା, 2a ପ୍ଲସ୍ ଏନ୍ ମାଇନସ୍ ୱାନ୍ ଡି, ଫର୍ମୁଲା ରହିଲା ସେଭଳି, ଏସ୍ ଏନ୍ ଭାଲ୍ୟୁ ବାହାରିଲା 495, ତେଣୁ ସଠିକ ଉତ୍ତର ହେଉଛି 495। କାରଣ ଏଠି ଦେଇଛି ଆମେ କାଢ଼ିଲେ ଯେଉଁ ଏ ପ୍ଲସ୍ 5 ଡି ଇକ୍ୱାଲ୍ 45 ପକେଇଲେ, ସେଠି ଏଠି ପକେଇଲେ 11 ଇଣ୍ଟୁ ଏ ପ୍ଲସ୍ 5 ଡି, ତେଣୁ ଏ ପ୍ଲସ୍ 5 ଡି ଆମେ 45 ପକେଇଲେ, ତେଣୁ ଆନ୍ସର୍ ବାହାରିଲା 495। ନେକ୍ସଟ, ଏ କମ୍ପ୍ୟୁଟର କମ୍ପାନୀ ମଷ୍ଟ ହାଭ୍ 20 ପ୍ରୋଗ୍ରାମର୍ସ ଟୁ ହ୍ୟାଣ୍ଡେଲ୍ ସିଷ୍ଟମ୍ ପ୍ରୋଗ୍ରାମିଂ ଜବ୍ସ, ତେଣୁ କେବଳ ସିଷ୍ଟମ୍ ପ୍ରୋଗ୍ରାମିଂ ଜବ୍ ପାଇଁ 20 ଲୋକ ଦରକାର, ସେଭଳି ଆପ୍ଲିକେସନ୍ ପ୍ରୋଗ୍ରାମିଂ ପାଇଁ 30 ଲୋକ ଦରକାର, ଏବଂ ଏଇ ଦୁଇଟି କାମ କରନ୍ତି 5 ଜଣ ଲୋକ ଯେଉଁମାନେ ଏଇ କାମ କରନ୍ତି, ଅର୍ଥାତ୍ ଏ ଦେଇଛି, ବି ଦେଇଛି ଏବଂ କମନ୍ ସେମାନେ 5 ଜଣ, ତେଣୁ ଏ ଇଣ୍ଟରସେକ୍ସନ୍ ବି ହେଉଛି 5। ପଚାରୁଛି ହାଉ ମେନି ପ୍ରୋଗ୍ରାମର୍ସ ମଷ୍ଟ ବି ହାୟର, ଟୋଟାଲ୍ କେତେ ପଚାରୁଛି, ଅର୍ଥାତ୍ ଏ ୟୁନିୟନ୍ ବି ଇକ୍ୱାଲ୍ ଟୁ ଏ ପ୍ଲସ୍ ବି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି, ତେଣୁ 20 ମିଶାଣ 30 ମାଇନସ୍ 5, ସଠିକ ଉତ୍ତର ହେଉଛି 45। 59, ସଠିକ ଉତ୍ତର ହେଉଛି ଅପସନ୍ ବି 60। ଟୁ ଡାଇସ୍ ଆର୍ ଥ୍ରୋନ୍, ଫାଇଣ୍ଡ ଦ ପ୍ରୋବାବିଲିଟି ଅଫ୍ ଗେଟିଂ ସମ୍ ଅଫ୍ 6। ଦୁଇଟା ଡାଇସ୍ ପକା ହେଇଛି, ତେଣୁ ଗୋଟେ ଡାଇସ୍ର 6 ଫେସ୍ ଥାଏ, ତେଣୁ ଦୁଇଟି ଡାଇସ୍ର କେତେ ଫେସ୍ ଥିବ ନା 60 ପାୱାର ଏନ୍, ଅର୍ଥାତ୍ 6 ସ୍କୋୟାର ଇକ୍ୱାଲ୍ 36 ଫେସ୍ ଥାଏ। ଆମେ ପାଇବା କେତେ ସମ୍ ନା ସମ୍ ପାଇବା ଆମେ 36, ତେଣୁ 1-5 ମିଶିଲେ 36 ହେଇପାରେ, 5-1, 3-3, 2-4, 4-2 ଏଭଳି ହେଇପାରେ, ଅର୍ଥାତ୍ ଯେଉଁ ଇଭେଣ୍ଟ ରହିଛି, ସମସ୍ତ ଇଭେଣ୍ଟ ରହିଛି କେତେ ନା 5, ପ୍ରୋବାବିଲିଟି ଅଫ୍ ଇକ୍ୱାଲ୍ ଟୁ ଇଭେଣ୍ଟ ବାଇ ସାମ୍ପଲ୍ ସ୍ପେସ୍, ଇଭେଣ୍ଟ ହେଉଛି 5, ସାମ୍ପଲ୍ ସ୍ପେସ୍ 36, ତେଣୁ 5/36 ହେଉଛି ସଠିକ ଉତ୍ତର। ଥ୍ରୀ କଏନ୍ସ ଆର୍ ଟସ୍ଡ, ଫାଇଣ୍ଡ ଦ ପ୍ରୋବାବିଲିଟି ଅଫ୍ ଅଲ୍ ହେଡ୍ସ। ତିନିଟା କଏନ୍ ପକା ହେଲା, ଗୋଟେ କଏନ୍ର ଦୁଇଟା ସାଇଡ୍ ଥାଏ, ହେଡ୍ ନଲ୍ ଟେଲ୍, ତ
ତେଣୁ ତିନିଟା କଏନ୍ କେତେ ରଖିବି ନା ଟୁ ଟୁ ବାଇ ଏନ୍ ବା ଟୁ କ୍ୟୁ ଟୁ କ୍ୟୁ ଇକ୍ୱାଲ୍ ଟୁ ଏଇଟ୍ ସମସ୍ତ ସମୁଦାୟ ସାମ୍ପଲ୍ ସ୍ପେସ୍ ହେଉଛି ଆଠଟି କିନ୍ତୁ ଦେଇଛି ତିନିଟା କଏନ୍ ପକେଇଲେ ସବୁ ହେଡ୍ ହେବ ଅର୍ଥାତ ତିନିଟା ବି ହେଡ୍ ହେବ ମାନେ ତେଣୁ ଗୋଟେ ହିଁ ଚାନ୍ସ ରହିବ ଯେ ଏଚ୍ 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 ତେଣୁ ଇଭେଣ୍ଟ ରହିଲା ଏକ ସାମ୍ପଲ୍ ସ୍ପେସ୍ ହେଉଛି ଆଠ ତେଣୁ ଇଭେଣ୍ଟ ବାଇ ସାମ୍ପଲ୍ ସ୍ପେସ୍ ଅର୍ଥାତ ଏକ ବାଇ ଆଠ ଦ ଲିଷ୍ଟ ନମ୍ବର ହୁଇଚ୍ ସୁଡ୍ ବି ଆଡେଡ୍ ଟୁ 2497 so that the sum is exactly divisible by 564 and 3 is dash ଏଇ କେସ୍ରେ କ'ଣ କରାଯାଏ ଏସବୁ କେସ୍ରେ ପ୍ରଥମେ ଆପଣ ଯେହେତୁ ଲିଷ୍ଟ ନମ୍ବର ଦିଆହେଇଛି ତେଣୁ ଆମେ ଏଲସିଏମ୍ କାଢ଼ିବା ତ ଏଲସିଏମ୍ କେତେ ନା 5, 6, 4, 3 ଆଙ୍କ ଏଲସିଏମ୍ ବାହାରିଲା 60 ତାପରେ କ'ଣ କରାଯାଏ 60 ହରଣ 24 97 ଭାଗଶେଷ 0 ଆସିଲାନି ଭାଗଶେଷ ଆସିଲା 17 ତେଣୁ ଆମେ କ'ଣ କରିବା ଯେଉଁ ଭାଗଫଳ ଆସିଲା ତାର ନେକ୍ସଟ ନମ୍ବର ନେବା ଭାଗଫଳ ଆସିଲା 41 ତାର ନେକ୍ସଟ ନମ୍ବର ହେଉଛି 42 ତେଣୁ ଭାଜ୍ୟ କେତେ ହେବ ନା 60 × 42 = 2520 ତ 2520 ହେଉଛି ସଠିକ ଉତ୍ତର କିନ୍ତୁ ଦେଇଛି କେତେ ଆଡ୍ କରିବାକୁ ପଡ଼ିବ ତେଣୁ 2520 - 24 97 କେତେ ଆଡ୍ କରିବାକୁ ପଡ଼ିବ 24 97 23 ଆଡ୍ କରିବାକୁ ପଡ଼ିବ ତେଣୁ ସଠିକ ଉତ୍ତର ହେଉଛି ସି ନେକ୍ସଟ କ୍ୱେଶ୍ଚିନ୍ ଇଫ୍ ଏ ସେଟ୍ ହାଜ୍ ଏନ୍ ଏଲିମେଣ୍ଟସ୍ ଦ୍ୟାଟ୍ ଦ ପାୱାର ସେଟ୍ ଦ୍ୟାଟ୍ ଦ ସେଟ୍ ହାଜ୍ ଡ୍ୟାସ୍ ଏଲିମେଣ୍ଟସ୍ ପାୱାର ସେଟ୍ କେତେ 2n ଏଲିମେଣ୍ଟସ୍ ଥାଏ 64 ଫାଇଣ୍ଡ ଦ ଚାନ୍ସ ଅଫ୍ ପିକିଂ ଆନ୍ ଇଭେନ୍ ନମ୍ବର ଫ୍ରମ୍ ଦ ସିରିଜ୍ ଅଫ୍ ନେଚୁରାଲ୍ ନମ୍ବର୍ସ ଫ୍ରମ୍ 1 to 100 ଇଭେନ୍ ନମ୍ବର ଇଭେନ୍ ନମ୍ବର କ'ଣ 2, 4, 6, 8 ଯୋଡ଼ାକୁ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ତେଣୁ 1 to 100 ମଧ୍ୟରେ ସମୁଦାୟ 50 ଇଭେନ୍ ନମ୍ବର ଅଛି ଆପଣ ଗଣିପାରିବେ ତେଣୁ ଇଭେଣ୍ଟ ରହିଛି 50 ସାମ୍ପଲ୍ ସ୍ପେସ୍ ହେଉଛି 100 କାରଣ 1 to 100 ଦେଇଛି ତେଣୁ ପ୍ରୋବାବିଲିଟି କେତେ ନା ଇଭେଣ୍ଟ ବାଇ ସାମ୍ପଲ୍ ସ୍ପେସ୍ ଅର୍ଥାତ 50 by 100 ଇକ୍ୱାଲ୍ ଟୁ 1 by 2 65 ଆଣ୍ଡ ୟୁଆର୍ ଏନ୍ କଣ୍ଟେନ୍ସ ଏ ଥରଲି ମିକ୍ସଡ୍ ସେଟ୍ ଅଫ୍ 10 ହ୍ୱାଇଟ୍ 15 ରେଡ୍ ଆଣ୍ଡ 25 ବ୍ଲାକ୍ ମାର୍ବଲ୍ସ ଡିଟରମାଇନ୍ ଦ ପ୍ରୋବାବିଲିଟି ଅଫ୍ ଡ୍ରଇଂ ଏ ହ୍ୱାଇଟ୍ ଅର୍ ଏ ରେଡ୍ ମାର୍ବଲ୍ ପ୍ରୋବାବିଲିଟି କେସ୍ରେ କ'ଣ ହୁଏ ଯେଉଁଠି ଅର୍ ଥାଏ ସେଠି ପ୍ଲସ୍ ହୁଏ ଆଣ୍ଡ ଅର୍ଥ ମଲ୍ଟିପ୍ଲିକେସନ୍ ହୁଏ ତେଣୁ ଟୋଟାଲ୍ କେତେ ମାର୍ବଲ୍ ରହିଛି ନା 10 ହ୍ୱାଇଟ୍ 15 ରେଡ୍ ଏବଂ 25 ବ୍ଲାକ୍ ତେଣୁ ଟୋଟାଲ୍ ରହିଛି 50 ମାର୍ବଲ୍ ସେ ଆମକୁ ପଚାରିଛି ହ୍ୱାଇଟ୍ ଅର୍ ରେଡ୍ ମାର୍ବଲ୍ ତ ହ୍ୱାଇଟ୍ ମାର୍ବଲ୍ କେତେ ଅଛି 10 ହ୍ୱାଇଟ୍ ମାର୍ବଲ୍ ଅଛି କେତେଟାରୁ ସମୁଦାୟ 50 50 10 ଅଛି ଅର୍ଥାତ 10 by 50 ସେଭଳି ରେଡ୍ ଅଛି କେତେଟା 15 କେତେଟାରୁ 50 to 15 ଅଛି ତେଣୁ 15 by 50 ଅର୍ ଯେହେତୁ ତେଣୁ ପ୍ଲସ୍ ହେଲା ତେଣୁ 10 by 50 ପ୍ଲସ୍ 15 by 50 ଇକ୍ୱାଲ୍ ଟୁ 25 by 50 ଯାହା ହେଲା 1 by 2 ଅପ୍ସନ୍ ବି 66 ଏ ସଲିଡ୍ ମେଟାଲ୍ ସିଲିଣ୍ଡର ଅଫ୍ ରେଡିୟସ୍ 14 cm ଆଣ୍ଡ ହାଇଟ୍ 21 cm ଇଜ୍ ମେଲ୍ଟେଡ୍ ଡାଉନ୍ ଆଣ୍ଡ ରିକାଷ୍ଟ ଇନ୍ ଟୁ ସ୍ପିୟର୍ ଅଫ୍ ରେଡିୟସ୍ 3.5 cm ସୋ ଦ ନମ୍ବର୍ ଅଫ୍ ସ୍ପିୟର୍ସ ଦ୍ୟାଟ୍ କ୍ୟାନ୍ ବି ମେଡ୍ ଇଜ୍ ଡ୍ୟାସ୍ ତେଣୁ ଯେହେତୁ ଗୋଟେ ମେଟାଲିକ୍ ସିଲିଣ୍ଡରକୁ ମେଲ୍ଟ କରି ସେଥିରେ ସ୍ପିୟର୍ ତିଆରି କରା ତେଣୁ ଦୁଇଟା ଜାଗାର ଯେଉଁ ଭଲ୍ୟୁମ୍ ରହିଛି ବା ଯେଉଁ ଆୟତନ ରହିଥାଏ ଏକା ରହିବ ଅର୍ଥାତ ସିଲିଣ୍ଡର ଭଲ୍ୟୁମ୍ ଇକ୍ୱାଲ୍ ଟୁ ସ୍ପିୟର୍ ଭଲ୍ୟୁମ୍ ସିଲିଣ୍ଡର ଭଲ୍ୟୁମ୍ ଫର୍ମୁଲା ରହିଛି ପାଇଆର୍ ସ୍କୋୟାର୍ ଏଚ୍ ସ୍ପିୟର୍ ହେଉଛି 4/3 πାଇଆର୍ ⁴ ତେଣୁ ନମ୍ବର ଅଫ୍ ସ୍ପିୟର୍ସ କେତେ ନା ପାଇଆର୍ ସ୍କୋୟାର୍ ଏଚ୍ ବାଇ 4/3 πାଇଆର୍ ⁴ ପାଇପ କଟିଗଲା ତ 3r² h ବାଇ 4r³ ଆର୍ ଅର୍ଥାତ ସ୍ପିୟର୍ ଭଲ୍ୟୁମ୍ ସ୍ପିୟର୍ ଯେଉଁ ରେଡିୟସ୍ ରହିଛି ତାକୁ ଆର୍ ରୂପେ ମୁଁ ନେଇଛି ତ 3r² ଯେ ଆର୍ କେତେ ଆର୍ ହେଇଛି ସ୍ପିୟର୍ ସରି ଯେଉଁ ଆମ ମେଟାଲ୍ ସିଲିଣ୍ଡର ତା ରେଡିୟସ୍ ହେଉଛି କେତେ 14 ତେଣୁ 14 × 14 ତାର ହାଇଟ୍ ହେଉଛି 21 ତେଣୁ 21 ରଖିଲା ସେଭଳି ଆର୍ ୱାନ୍ ଅର୍ଥାତ ସ୍ପିୟର୍ ରେଡିୟସ୍ ହେଉଛି 3.5 ଅର୍ଥାତ 35/10 ତାର କ୍ୟୁ ଦେଇଛି ତେଣୁ 35/10 × 35/10 × 35/10 ସଲ୍ଭ ହେଲେ ଆସିଲା 72 ଅପ୍ସନ୍ ଡି ହେଉଛି ସଠିକ ଉତ୍ତର ନେକ୍ସଟ ହାଉ ମେନି ଟାଇମ୍ସ ୱିଲ୍ ଦ ହ୍ୱିଲ୍ ଅଫ୍ ଡାୟାମିଟର 105 cm ରୋଟେଟ୍ ଇନ୍ କଭରିଂ ଡିଷ୍ଟାନ୍ସ ଅଫ୍ 330 m ତ କେତେ ଥର ତ କରିବାକୁ ପଡ଼ିବ ଯେଉଁ ରୋଟେଟ୍ କରିବ ଯେଉଁ କଭରିଂ ଡିଷ୍ଟାନ୍ସ ଅର୍ଥାତ କ'ଣ ତାର ଯେଉଁ ପେରିମିଟର ରହିଛି ବା ପରିଧି ତାକୁ ହିଁ କଭର କରିବ ତେଣୁ ପେରିମିଟର ଫର୍ମୁଲା ରହିଛି 2πାଇଆର୍ ଅର୍ଥାତ 2 × 22/7 ଆର୍ କେତେ ଆର୍ ହେଉଛି ଡାୟାମିଟର ବାଇ 2 ଡାୟାମିଟର 105 ତେଣୁ 105/2 ଇକ୍ୱାଲ୍ 330 cm କିନ୍ତୁ ଟୋଟାଲ୍ ଡିଷ୍ଟାନ୍ସ କେତେ ଦେଇଛି କଭର କରିବାକୁ ପଡ଼ିବ 330 m ଏକକ ଏକା ନେଇ ଏକକ ଏକା କରିବାକୁ ପଡ଼ିବ 330 m ଅର୍ଥାତ 330 × 100 = 30 cm ନମ୍ବର ଟାଇମ୍ ସୁଲ୍ କେତେ ହେଲା ନା 330 × 100 / 2πାଇଆର୍ 2πାଇଆର୍ ଭାଲ୍ୟୁ କେତେ ବାହାରିଛି 330 ତେଣୁ ସଠିକ ଉତ୍ତର ହେଲା 100 68 ଉତ୍ତର ମୁଁ ଜାଣିନି କେମିତି ହେବ ଯଦି ଆପଣ ଜାଣିଛନ୍ତି ତାହେଲେ ଭିଡ଼ିଓର ଯେଉଁ କମେଣ୍ଟ ସେକ୍ସନ୍ରେ ଦୟାକରି ଜଣେଇବେ 69 ସିଙ୍ଗଲ ଲେଟର ଇଜ୍ ସିଲେକ୍ଟେଡ୍ ଆଟ୍ ରାଣ୍ଡମ୍ ଫ୍ରମ୍ ଦ ୱାର୍ଡ ପ୍ରୋବାବିଲିଟି ଦ ପ୍ରୋବାବିଲିଟି ଦ୍ୟାଟ୍ ଦ ଲେଟର ଇଜ୍ ଭାୱେଲ୍ ଇଜ୍ ଡ୍ୟାସ୍ ସମୁଦାୟ ପ୍ରୋବାବିଲିଟି କେତେ ଲେଟର ଅଛି ପ୍ରୋବାବିଲିଟି ସମୁଦାୟ 11 ଲେଟର ଅଛି ଗଣିପାରିବେ ଆପଣ 11 ଅଛି ଭାୱେଲ୍ କେତେଟା ନା ଓ ଗୋଟେ ଅଛି ଏ ଗୋଟେ ଅଛି ଆଇ ଦୁଇଟା ଅଛି ଅର୍ଥାତ 4 ଭାୱେଲ୍ ଅଛି ତ ଇଭେଣ୍ଟ ହେଉଛି 4 ସାମ୍ପଲ୍ ସ୍ପେସ୍ 11 ଅର୍ଥାତ 4/11 ହେଉଛି ପ୍ରୋବାବିଲିଟି ଅପ୍ସନ୍ ବି ଏ ଆଣ୍ଡ ବି ଆର୍ ଟୁ ଇଭେଣ୍ଟସ୍ ସଚ୍ ଦ୍ୟାଟ୍ ପି ଅଫ୍ ଏ ଇକ୍ୱାଲ୍ 0.3 ପି ଅଫ୍ ଏ ୟୁନିଅନ୍ ବି ଇକ୍ୱାଲ୍ 0.8 ଇଫ୍ ଏ ଆଣ୍ଡ ବି ଆର୍ ଇଣ୍ଡିପେଣ୍ଡେଣ୍ଟ ଅର୍ଥାତ ଦୁଇ ଜଣ ମଧ୍ୟରେ କିଛି କମନ୍ ନାହିଁ ଅର୍ଥାତ ଏ ଇଣ୍ଟରସେକ୍ସନ୍ ବି ଇକ୍ୱାଲ୍ ଟୁ 0 ତାହେଲେ ପି ଅଫ୍ ବି କେତେ ପଚାରିଛି ଫର୍ମୁଲା ଆମେ ଜାଣିଛେ ଯେ ପି ଅଫ୍ ଏ ୟୁନିଅନ୍ ବି ଇକ୍ୱାଲ୍ ଟୁ ପି ଅଫ୍ ଏ ପ୍ଲସ୍ ପି ଅଫ୍ ବି ମାଇନସ୍ ପି ଅଫ୍ ଏ ଇଣ୍ଟରସେକ୍ସନ୍ ବି ତେଣୁ ଏ ୟୁନିଅନ୍ ବି ଦେଇଛି 0.8 ଏର ଭ୍ୟାଲୁ ଦେଇଛି 0.3 ପି ଅଫ୍ ବି ପଚାରିଛି ଯେହେତୁ କିଛି କମନ୍ ନାହିଁ ଯେହେତୁ ସେମାନେ ଇଣ୍ଡିପେଣ୍ଡେଣ୍ଟ ତେଣୁ ଇଣ୍ଟରସେକ୍ସନ୍ ବି ହେଲା 0 ତେଣୁ ପି ଅଫ୍ ବି ର ଉତ୍ତର କେତେ ହେଲା ନା 1/2 ନେକ୍ସଟ କ୍ୱେଶ୍ଚିନ୍ ଏ ବ୍ୟାଗ୍ କଣ୍ଟେନ୍ସ 5 ବ୍ରାଉନ୍ ଆଣ୍ଡ 4 ହ୍ୱାଇଟ୍ ସକ୍ସ ଏ ମ୍ୟାନ୍ ପୁଲ୍ ଆଉଟ୍ ଅଫ୍ 2 socks, the probability that they are the same color is dash. ତେଣୁ ଟୋଟାଲ୍ କେତେ ସକ୍ସ ଅଛି ନା 5 ବ୍ରାଉନ୍ 4 ହ୍ୱାଇଟ୍ ଅର୍ଥାତ 5 × 4 = 9 ସକ୍ସ ସେ କେତେଟା କାଢ଼ିଲା 2 ସକ୍ସ କାଢ଼ିଲା 9 2 କାଢ଼ିଲା ଅର୍ଥାତ 9C2 ଆଉଟକମ୍ ଯେଉଁ ରହିଲା ତ 9C2 ରହିଲା 2 ସକ୍ସ ଯେହେତୁ କାଢ଼ିଲା ପ୍ରୋବାବିଲିଟି କେତେ ଯାହା କହିଲେ ଇଭେଣ୍ଟ ବାଇ ସାମ୍ପଲ୍ ସ୍ପେସ୍ ଇଭେଣ୍ଟ କେତେ ନା 5 ବ୍ରାଉନ୍ ହୁଏତ 5 ବ୍ରାଉନ୍ରୁ ଯେଉଁ 2 ସକ୍ସ ସେ କାଢ଼ିଲା ସେଥିରେ 2 ବ୍ରାଉନ୍ ହୋଇପାରେ ତେଣୁ 5 ବ୍ରାଉନ୍ରୁ ହିଁ 2 ବାହାରିବ ଅର୍ଥାତ 5C2 ପ୍ଲସ୍
যে তারপরে রয়েছে কেতে না 4টি ফাইট অর্থাৎ 4C2 তো 5C2 প্লাস 4C2 বাই টোটাল আটকম কেতে না 9C2 তো 5C2 অর্থাৎ কেতে না 5 গুণন 4 যেতে তলে 2 হচ্ছে তো 5 গুণন 4 তলে সেবারে 2 গুণন 1 প্লাস 4C2 তো 4 গুণন 3 বাই 2 গুণন 1 9C2 অর্থাৎ 9 গুণন 8 বাই 2 গুণন 1 সলভ করলে ভ্যালু আসলো 4/9 এনসিআর ফর্মুলা জেনারেল হচ্ছে এন ফ্যাক্টোরিয়াল বাই আর ফ্যাক্টোরিয়াল ইনটু এন মাইনাস আর ফ্যাক্টোরিয়াল নেক্সট কোশ্চেন টু ডাইস আর থ্রোন সাইমালটেনিয়াসলি দ্য প্রোবাবিলিটি অফ গেটিং এ টোটাল স্কোর অফ 5 ইজ ড্যাশ দুইটা ডাইস পকালা গোটা ডাইসের 6টি ফেস থাকে 1 রু 6 লেখা হইতে তো দুইটা ডাইসের কত থিব না 6 স্কয়ার ইকুয়াল 36 তো স্যাম্পল সাইজ হইলা 36 কত স্কোর পাইবে আমি না 5 তো 1 ও 4 হই পারে 4 একম মধ্যে হই পারে দুইটা ডাইসে আগো ডাইসে 2 আগো 3 হই পারে আগো 3 2 হই পারে অর্থাৎ 4টি রইলা ইভেন্ট তো প্রোবাবিলিটি কত না 4/36 ইকুয়াল টু 1/9 নেক্সট এ ব্যাগ কন্টেন্স 8 রেড অ্যান্ড 6 হোয়াইট বলস সমুদায় কেতটা বল তাহলে অছি না 14টা হচ্ছে সম্পূর্ণ সমুদায় বল ইফ 5 বলস আর ড্রন এট র্যান্ডম 5টি কড়া হলা তাহলে স্যাম্পল স্পেস কত রইলা না 14টারু 5টা কড়া হলা অর্থাৎ 14C5 হোয়াট ইজ দ্য প্রোবাবিলিটি দ্যাট দ্য 3 আর রেড অ্যান্ড 2 আর ব্লু তিনটা রেড হবো তিনটা রেড কেতটা হবো 8টা রেড রু হি তিনটা বাহিরিব তো 8C3 সেবল 2টা ব্লু কেতটা না 6টা ব্লু রু 2টা বাহিরিব অর্থাৎ 6C2 তেমন ইভেন্ট বাই স্যাম্পল স্পেস এটি যেহেতু আন্ড দিয়েছি তেমন এটি মজার মাল্টিপ্লাই হলে যদি অর থাকে এটি তাহলে প্লস হয়ে থাকে তেমন 6C2 × 8C3 বাই 14C5 অলরেডি কেন সলভ করা যেমন দেখে সারছি তেমন সঠিক উত্তর হল 60/47 74 সঠিক উত্তর হচ্ছে অপশন ডি 75 ইন এ ক্লাস অফ 100 স্টুডেন্টস দে আর 70 বয়েজ 100 জনের 70 জন হলে বয়েজ তার গার্লস কেতে না 100 − 70 = 30 জন হলে গার্লস যে 70 জন বয়েজ রহলে সেমানক আভারেজ মার্ক হয়েছে কেতে না 75 আর টোটাল ক্লাস আভারেজ মার্ক হয়েছে কেতে না 72 সে পচারছি যে গার্লস অছন্তি সেমানক আভারেজ মার্ক কেতে তে টোটাল মার্ক কেতে ক্লাস না ক্লাসের সমুদায় 100 স্টুডেন্ট অছন্তি সেমানক আভারেজ মার্ক হচ্ছে 72 না টোটাল মার্ক হচ্ছে 72/100 সেভাবে বয়েজ কেতে না বয়েজ 70 তে সেমানক আভারেজ মার্ক হচ্ছে 75 তে টোটাল মার্ক কেতে বয়েজ কর না 75/70 তাহলে গার্লসকে টোটাল মার্ক কেতে না টোটাল মার্ক যদি আমি বয়েজকে ফেড়ি দেওয়া তাহলে গার্লসকে বাহিব অর্থাৎ 72/100 − 75/70 = 1950 তো টোটাল গার্লসকে মার্ক হচ্ছে 1950 সমুদায় গার্ল অছন্তি 30 জন তাহলে আভারেজ কেতে বালিকমানঙ্কর না 1950/30 = 65 নেক্সট 76 যদি এটি সম জায়গায় যদি আভারেজ হব তাহলে সলভ হয়েপারিব সম হলে এটি সলভ হয়েপারিব না আভারেজ যদি আমি সলভ করিবা তাহলে উত্তর বাহিব 16 নেক্সট 77 দ্য মিডিয়ান অফ দ্য ফলোইং ডিস্ট্রিবিউশন ইজ ড্যাশ মিডিয়ান অর্থ কোন না মঝিরে এটি দেখবার তো 1 2 3 4 5 6 7টা আছে তেমন 3 3 6 ছাড় দিন তো গোটে মঝিরে যায় 52 তেমন সঠিক উত্তর হচ্ছে 52 সেইভাবে 78 দ্য মোড অফ দ্য ফলোইং ফ্রিকোয়েন্সি ডিস্ট্রিবিউশন ইজ ড্যাশ মোড ডেফিনেশন হচ্ছে দ্য ভ্যালু দ্যাট অকর্স দ্য মোস্ট তেমন এটি দিয়েছি কোন না যে লেফট সাইডে যে কলম দিয়েছি সেটি দিয়েছি সমুদায় 10 মার্করু কেতে কেতে মার্ক পিলা রখিছন্তি এক্সামরে নম্বর অফ স্টুডেন্টস ডাহাণ পড় কলম দিয়েছি 6 যে মার্ক যে 6 10 যে 6 রয়েছে সমুদায় 21 জন পিলা সেটি রাখছেন যাকি নম্বর অফ স্টুডেন্টের সব অধিক হয়েছে 21 21 জন পিলা 6 রাখছেন এটা হাইয়েস্ট তেমন মোড হচ্ছে কেতে হাইয়েস্ট যা আমি কহিল তো হাইয়েস্ট হচ্ছে 6 নম্বর 79 সঠিক উত্তর হচ্ছে অপশন এ 80 হচ্ছে সি 81 যদি সলভ করবে সঠিক উত্তর বি বাহিব 82 হোয়াট লিস্ট নম্বর অফ 5 ডিজিট ইজ এক্সাক্টলি ডিভিজিবল বাই 41 এটা গোটে প্রসেস রয়েছে প্রসেস কোন না লিস্ট নম্বর 5 ডিজিট লিস্ট নম্বর কেতে না 10000 তেমন আমি তাকে 41 ডিভাইড করিবা ডিভাইড কলে ভাগফল আসলা 243 ভাগশেষ আসলা 37 তারপরে কোন করা যায় না যে যে ভাজকরু ফেড়া যায় ভাগশেষ অর্থাৎ 41 − 37 দ্যাট ইজ ইকুয়াল টু 4 4 রইলা কোন এক্সট্রা রইলা তেমন 10000 মিশ্রণ 4 তেমন সঠিক উত্তর হচ্ছে 10004 এসসিএফ অফ 9/10 12/25 18/35 অ্যান্ড 21/30 ইজ ড্যাশ যেতে এসসিএফ পচাই দেয় ফ্রাকশন র তাহলে তাঙ্কর যে লব বা নিউমারেটর কোন করা যায় তাঙ্কর এসসিএফ কঢা যায় গসাউ কঢা যায় এবং হর মানকর লস অর্থাৎ এলসিএম কঢা যায় তার মানে 9, 12, 18, 21 তাঙ্কর এসএফ কেতে বা গসাউ কেতে গসাউ বাহারা 3, 10, 25, 35, 30 এমানক লস বাহারা 1050 সঠিক উত্তর হচ্ছে 3/1050 যাকে অপশন নাই নেক্সট 0.04 × 0.0162 = কেতে 0.04 অর্থাৎ 4/100 × 162/10000 সলভ করলে বাহারা 6.48 × 10⁻⁴ 85 দিয়েছি কেতে না 489 + 375² − 489 − 375² / 489 × 375 অর্থাৎ a + b² × a + b² − a - b² তা ফর্মুলা হচ্ছে 4ab তেমন এবি এবি কটিগলা সঠিক উত্তর হলো 4 0.63 উপরে বার রয়েছে 0.37 উপরে বার আছে 0.8080 উপরে বার আছে বার অর্থাৎ সেটিকে ন যে সংখ্যা উপরে বার থাকে সেটিকে ন অর্থাৎ 363 উপরে বার মানে 63/99 তো আমি টোটাল মিশাই দিলে 1.80 তেমন 1.80/99 যেহেতু বার থাকে অলরেডি তখন দুইটা উপরে বার হবে অর্থাৎ 1.80 বার
two numbers are respectively 20% and 50% more than the third number, then the ratio between the two numbers is dash. Dhorinantu pratham number hoche x, dwitiya hoche y, tritiya number hoche z. Pratham number jodi hoche 20% more than, orthat pratham number hoche tritiya number 20% more than, to x equal to 120, z be 100. Jehetu 20% adhik orthat 100 mishran kore to 120 hela. Similarly, second number y equal to 50% more than the third number, to 150, z be 100. X by y equal to 120, z be 100 by 150, z be 100. Solve kala asla 4:5, option b. Next, a fruit seller had some apples. Dhanyam to x number of apples achi. He sells 40%. 40% bikila. Artha x to bikila 40%. Tum kete bikila na 40x by 100. Boil ka kete rahila bikila apne na x minus jati bikila 40x by 100. Tum x minus 40x by 100 equal to 60x by 100. Artha boil ka rahila 60x by 100. Kintu question dechi and still has 420 apples. Artha tar pakre boil ka 400 kodi apple achi. Nama onje 60x by 100 apple tar pakre rahya katha. Artha 60x by 100 equal to 420. X value wala kete 700. Next. 100 oranges are bought at the rate of 350 and sold at the rate of 48 per dozen. Dozen is 12 thai. अर्थात गोटे केते बिकिला ना 12 टका बिकिला 48 टका त गोटे बिके केते ना 28 12 4 टका बिकिला 100 ऑरेंज से किनिला 100 ऑरेंज केते टका ते बिकिला ना 100 गुणन 4 इक्वल टू 400 टका रे बिकिला कॉस्ट प्राइस केते देची ना किनिची 350 टका रे किनिला 350 रे बिकिला 400 टका रे लाभ केते हला 400 माइनस 350 इक्वल टू 50 टका प्रॉफिट हला 350 जी कोन ना परसेंटेज प्रॉफिट अर्थात प्रॉफिट बाय कॉस्ट प्राइस बा किनिता जो मूल्य इनटू 100 तो किना मूल्य होची 350 टका प्रॉफिट होची 50 टका तर 50 बाय 350 गुणा 100 सटीक उत्तर होची ऑप्शन ए नेक्स्ट द डिफरेंस बिटवीन द सिंपल एंड कंपाउंड इंटरेस्ट ऑन 4000 फॉर 2 इयर्स एट 10% पर एनम इज डैश तो प्रिंसिपल देची 4000 टाइम देची 2 वर्ष रेट ऑफ इंटरेस्ट होची 10% जेतल 2 वर्ष रे पचरा आइथिबो सिंपल इंटरेस्ट एवं कंपाउंड इंटरेस्ट डिफरेंस सिटी फार्मूला होची पी इनटू ब्रैकेट विथ आर बाय 100 रो स्क्वायर जे 3 वर्ष पचरा आइथन ताले फार्मूला होची पी इनटू आर बाय 100 रो स्क्वायर इनटू 300 प्लस आर बाय 100 ତେଣୁ 2 ବର୍ଷ ପଚାରିଛି ଅର୍ଥାତ୍ ପି ଇଣ୍ଟୁ ଆର୍ ବାଇ 100 ସ୍କୋୟାର ପ୍ରିନ୍ସିପାଲ ହେଉଛି 4000 ଟଙ୍କା ରେଟ୍ ହେଉଛି 10 ସଲ୍ଭ କଲେ ଉତ୍ତର ଆସୁଛି 40 ତ ସଠିକ ଉତ୍ତର ଅପସନ୍ ସି ଏ ଆଣ୍ଡ ବି କ୍ୟାନ୍ ଡୁ ଏ ୱାର୍କ ଇନ୍ 8 ଡେଜ୍ ବି ଆଣ୍ଡ ସି କ୍ୟାନ୍ ଡୁ ଦ ସେମ୍ ୱାର୍କ ଇନ୍ 12 ଡେଜ୍ ସିମିଲାରଲି ଏ ବି ସି କ୍ୟାନ୍ ଡୁ ଦ ସିମିଲାର ୱାର୍କ ଇନ୍ 6 ଡେଜ୍ ତ ଏ ବି କରନ୍ତି 8 ଦିନରେ ଗୋଟେ କାମ ତ ଯଦି ଏ ବି ସେଭଳି ଏ ବି ସି କରନ୍ତି ଗୋଟେ କାମ କରନ୍ତି 6 ଦିନରେ ତେଣୁ ଗୋଟେ ଦିନରେ କରିବେ କେତେ ନା 1/6 ଅଂଶ ସେଭଳି ଏ ବି କରନ୍ତି ଗୋଟେ କାମକୁ 8 ଦିନରେ ତେଣୁ ଗୋଟେ ଦିନରେ କରିବେ 1/8 ଅଂଶ ବି ସି ସେଭଳି 12 ଦିନରେ କରନ୍ତି ଗୋଟେ ଦିନ କରିବେ 1/12 ଅଂଶ ଆମ କ୍ୱେଶ୍ଚିନ୍ ପଚାରିଛି ଏ ଆଉ ସି ଏକତ୍ର କେତେ ଦିନରେ କାମଟା ସାରିବେ ତାହେଲେ ସି କେତେ ଦିନରେ ସାର୍ ସି ଗୋଟେ ଦିନରେ କେତେ କାମ କରେ ନା ଏ ବି ସି ଯଦି ଆମେ ଏ ବି ଫେଡ଼ିଦେବା ତାହେଲେ ସିରେ ବାହାରିଯିବ ତେଣୁ ଏ ବି ସିରେ ଗୋଟେ ଦିନ କାମ ହେଉଛି 1/6 ଏ ବି ରହୁଛି 1/8 ମାଇନସ୍ ପ୍ଲସ୍ ହେଲା 1/24 ତେଣୁ ସି ରହୁଛି 1/24 ଠିକ୍ ସେଇଭଳି ଏ ର କେତେ ଗୋଟେ ଦିନ କାମ ନା ଏ ବି ସି ମାଇନସ୍ ବି ସି ଏ ବି ସି ରହୁଛି 1/6 ବି ସି ରହୁଛି 1/12 ଫେଡ଼ିଲେ ଆସିଲେ 1/12 ଆସିଲା ତ ଏ ଆଉ ସି ଗୋଟେ ଦିନ କେତେ କାମ କରେ ନା 1/12 ପ୍ଲସ୍ 1/24 ଏକ 3/24 ଏକ 1/8 ତ ଟୋଟାଲ ଗୋଟେ ଦିନ ଟୋଟାଲ କାମ କେତେ ଦିନ କରିବେ ନା 8 ଦିନରେ କରିବେ ଏ ମ୍ୟାନ୍ କ୍ରସେସ୍ ଏ 600 ମିଟର ଲଙ୍ଗ୍ ଷ୍ଟ୍ରିଟ୍ ଇନ୍ 5 ମିନିଟ୍ସ ହି ସ୍ପିଡ୍ ଇନ୍ କିଲୋମିଟର ପର୍ ଆୱାର କେତେ ତ ଡିଷ୍ଟାନ୍ସ ଦେଇଛି 600 ମିଟର ଟାଇମ୍ ଦେଇଛି 5 ମିନିଟ୍ ଜେନେରାଲି କ'ଣ ହୁଏ ସ୍ପିଡ୍ ସ୍ପିଡ୍ ଫର୍ମୁଲା ହେଉଛି ସ୍ପିଡ୍ ଇକ୍ୱାଲ୍ ଡିଷ୍ଟାନ୍ସ ବାଇ ଟାଇମ୍ ଏ ଯେଉଁ ଏକ କଥା ସ୍ପିଡ୍ର ଥାଏ ତା ଏମ୍ପିଏଚ୍ ଥାଏ ଅର୍ଥାତ୍ ମିଟର ପର୍ ସେକେଣ୍ଡ ଅଥବା କେ ଏମ୍ପିଏଚ୍ କିଲୋମିଟର ପର୍ ଆୱାର ଏଠି କିନ୍ତୁ କ'ଣ ହେଇଛି ନା 600 ମିଟର ବାଇ 5 ମିନିଟ୍ ଏକକ ସମାନ ନାହିଁ ତ ମିନିଟ୍କୁ ଆମେ ସେକେଣ୍ଡରେ କରିବା ଅର୍ଥାତ୍ 600 ବାଇ 5 ଗୁଣ 60 କାରଣ ଗୋଟେ ମିନିଟ୍କୁ 60 ସେକେଣ୍ଡ ତ 5/60 ଏକଡ଼ୁ ଆସିଲା 2 ମିଟର ପର୍ ସେକେଣ୍ଡ କିନ୍ତୁ ଆମକୁ ପଚାରିଛି କେ ଏମ୍ପିଏଚ୍ କିଲୋମିଟର ପର୍ ଆୱାରରେ କନ୍ଭର୍ଟ କରିବାକୁ କହିଛି ଯଦି କେ ଏମ୍ପିଏଚ୍ରୁ ଆମେ କନ୍ଭର୍ଟ କରିବା ମିଟର ପର୍ ସେକେଣ୍ଡରେ ତେଣୁ ଗୋଟେ କିଲୋମିଟର ହେଉଛି 1000 ମିଟର ଆଉ ଗୋଟେ ଘଣ୍ଟା ହେଉଛି 36 ସେକେଣ୍ଡ ତେଣୁ କେ ଏମ୍ପିଏଚ୍ରୁ ମିଟର ପର୍ ସେକେଣ୍ଡରେ କନ୍ଭର୍ଟ କଲେ ଡାଟା ଯଦି ଥିବ ଇଣ୍ଟୁ 1000/3600 କିନ୍ତୁ ଏଠି ରିଭର୍ସ ଅଛି ଏଠି ଆମକୁ ଏମ୍ପିଏଚ୍ରୁ କେ ଏମ୍ପିଏଚ୍ କରିବାକୁ ପଡ଼ିବ ତେଣୁ ତା ଓଲଟା ଅର୍ଥାତ 3600/1000 ବା 2 ଗୁଣ ସଲ୍ଭ କଲେ ଆସିବ 2 ଗୁଣ 18/5 ଇକ୍ୱାଲ୍ ଟୁ 36/5 ଇକ୍ୱାଲ୍ ଟୁ 7.2 କେ ଏମ୍ପିଏଚ୍ 64 ସ୍କୋୟାର ହରଣ କ୍ୟୁବ୍ ରୁଟ୍ ଅଫ୍ 32768 ତ 32768 ର କ୍ୟୁବ୍ ରୁଟ୍ କେତେ ନା 2 ରେ ଆମେ ଭାଗ କଲେ ଆସିଲା 8192 ତାପରେ ତାକୁ ଯେଉଁ ଆସିଲା 4096 ଆସିଲା 4096 ହେଉଛି 16 କ୍ୟୁ ତେଣୁ କ୍ୟୁବ୍ ରୁଟ୍ କେତେ ଆସିଲା କ୍ୟୁ ରୁଟ୍ ଆସିଲା 2 ଗୁଣ 16 ଇକ୍ୱାଲ୍ ଟୁ 32 ଅର୍ଥାତ୍ 64 ସ୍କୋୟାର ଅର୍ଥାତ୍ 64/64/32 ଇକ୍ୱାଲ୍ ଟୁ 128 ହେଉଛି ସଠିକ ଉତ୍ତର 94 ସଠିକ ଉତ୍ତର ହେଉଛି ଅପସନ୍ ଏ 95 √3x-2 ଇକ୍ୱାଲ୍ ଟୁ 2√3+4 ତାହେଲେ ଏକ୍ସ ଭାଲ୍ୟୁ କେତେ ତ √3x ଆମେ ଏପଟେ ନେଇ ଆସିବା √3x-2√3 ଇକ୍ୱାଲ୍ ଟୁ 4 ମିଶ୍ରଣ 2 ଇକ୍ୱାଲ୍ ଟୁ 6 ଦୁଇଆଡ଼େ ଆମେ √3 ଗୁଣ କରିଦେବା ଯାହାଫଳେ √3 ସମାନ ହେଇଯିବ ତେଣୁ √3 ଗୁଣ କଲେ ଏଠିକି ଆସିଲା √3 ଇକ୍ୱାଲ୍ 3 ତେଣୁ 3x-2√3√3 ସେଭଳି 3 ତେଣୁ 2 × 3 ଇକ୍ୱାଲ୍ ଟୁ 6 ତେଣୁ 3x-6 ଇକ୍ୱାଲ୍ ଟୁ 6√3 3x ଇକ୍ୱାଲ୍ ଟୁ 6√3+6 6 କମନ୍ ନେଇଗଲେ √3+1 3 ଏପଟେ 6 ତେଣୁ 6 ରୁ 3 କାଟିଲେ 2 ରହିଲା ତେଣୁ x ଇକ୍ୱାଲ୍ ଟୁ 2 × 1+√3 ଅପସନ୍ ବି 96 ସଠିକ ଉତ୍ତର ହେଉଛି ଅପସନ୍ ସି 8 97
2x plus 5y is 2, 5x minus 7y equal to 5 by 3. ताले x by y रो भैल्यू केते, अर्थात 2x plus 5y by 5x minus 7y equal to 5 by 3. तेनु 3 गुणन 2x plus 5y equal to 5 गुणन 5x minus 7y, अर्थात 50y equal to 19x. x by y भैल्यू पचार्ची, तेनु x by y equal to केते ना 50 by 19. फोर्थ प्रोपोर्शनल केते पचार्ची, प्रथम रहिची 5 4 25 तापर केते रहबो, अर्थात 5 by 25 equal to 4 by x by 1 by 5 equal to 4 by x, x equal to 5 गुणन 4 equal to 20. 99 x plus 3y y 7 minus देची डाटा देची मैट्रिक्स रो पचारची x y वैल्यू केते हम देखाउ छी y वैल्यू होची minus 1 सेकंड रे से 7 minus x equal to 0 अर्थात x केते ना x equal to 7 सरला 100 m l देची n वैल्यू देची m plus 2n केते पचारची m लेखले plus 2n अर्थात 2 गुणन 2 equal to 4 2 गुणन 0 equal to 0 2 minus 1 equal to minus 2 2 into 2 equal to 4 एबे मिश्रण जो अवश्य बढ़ हो त 2 मिश्रण 4 equal to 6 0 मिश्रण 0 0 1 minus 2 equal to minus 1 2 plus 4 equal to 6 आशा करूची भिडियो आपनको भल लागी थिबो जदि भिडियो भल लागी तार भिडियो को लाइक करंतु संग मानन सहित शेयर करंतु एवं चैनल को सब्सक्राइब करे आदम भूलिबेनि इंस्टाग्राम रे आपन चैनल को फॉलो कर पेबे भिडियो डिस्क्रिप्शन रे इंस्टाग्राम लिंक ती रहिची आगामी दिन में एबडी भिडियो आपन पाको ने आस्तबी आज पे एंती की धन्यवाद।